ଜିଲ୍ଲା ଚାନ୍ଦପୁର ଜୋନ୍ ବିଜୁ ଜନତା ଦଳ ତରଫରୁ ଶହୀଦ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚାନ୍ଦପୁର ଜୋନ୍ ସଭାପତି ରଶ୍ମି ରଞ୍ଜନ ସାହୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ ରାମଚଣ୍ଡୀ ମନ୍ଦିର ନିକଟରୁ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଚାନ୍ଦପୁରଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ଶହୀଦ ଯବାନ ଅମର ରହେ ଭାରତ ମାତା କି ଜୟ ନାରା ଦେବା ସହ ପାକିସ୍ତାନ ବିରୋଧୀ ନାରାବାଜି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦପୁର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିଜୟ କେତନ ସାହୁ, କନ୍ଧ ନୟାଗଡ଼ ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି ଓ ସ୍ୱର୍ଣ୍ଣ ପ୍ରକାଶ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଶହୀଦମାନଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗା ମା ଉତ୍ତରାଣୀ ମନ୍ଦିର ଠାରୁ ଚିଲିକା କୂଳ ପର୍ଯ୍ୟନ୍ତ ଏକ ମଶାଲ ଯାତ୍ରା ବାହାରିଥିଲା। ଏହି ମଶାଲ ଯାତ୍ରାରେ ବାଲୁଗା ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଭାଗ ନେଇଥିଲେ। ଭାରତୀୟ ଜନତା ପାର୍ଟି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ବିଜେପି ଖୋର୍ଦ୍ଧା ଯୁବ ମୋର୍ଚ୍ଚାର ସତ୍ୟନାରାୟଣ ସେନାପତି ମଧ୍ୟ ଏହି ମଶାଲ ଯାତ୍ରାରେ ଭାଗ ନେଇଥିଲେ। ଚିଲିକା କୂଳରେ ଏକ ସଭା ହୋଇଥିଲା। ଏଠାରେ ଶହୀଦମାନଙ୍କ ପାଇଁ ନିରବ ପ୍ରାର୍ଥନା କରାଯାଇ ମହମବତୀ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନିକଟରେ ଜମ୍ମୁ ଓ କାଶ୍ମୀରର ପୁଲମାଠାରେ ଆତ୍ମଘାତୀ ବିସ୍ଫୋରଣରେ ବୀରଗତି ପାଇଥିବା ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି କେନ୍ଦ୍ରାପଡ଼ା ଜିଲ୍ଲାର ହିନ୍ଦୋଳିଆ, ଦଶିପୁର, କଣ୍ଟାବଣ, ଦରବଛା, ଆରତୀ ଦେବୀ ସୋସାଇଟି ତଥା ଅନେକ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ତରଫରୁ ନିରବ ପ୍ରାର୍ଥନା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳିଆ ପଞ୍ଚାୟତର ସରପଞ୍ଚ ରଶ୍ମିତା ଜେନାଙ୍କ ନେତୃତ୍ୱରେ ଗାଁର ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଏକ ମିନିଟ୍ ପାଇଁ ନିରବ ପ୍ରାର୍ଥନା କରିବା ପରେ ଆବଣା ବୃଦ୍ଧ ବନିତା ସେଠାରୁ ହାତରେ କ୍ୟାଣ୍ଡେଲ ଧରି ଗାଁ ପରିକ୍ରମା କରିଥିଲେ ଏବଂ ମାଣତିରୀ ଗ୍ରାମଦେବୀଙ୍କ ମନ୍ଦିରରେ ଯାଇ ଯବାନମାନଙ୍କ ସଦ୍ଗତି କାମନା କରିଥିଲେ। ଏଥିରେ ଗାଁର ଶତାଧିକ ଯୁବକ ଯୁବତୀ ତଥା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମାଣତିର ଗ୍ରାମ, ହିନ୍ଦୁଆ ଗ୍ରାମ ପଞ୍ଚାୟତ, ମାର୍ସାଇ ବ୍ଲକ। ଆଜି ଆମେ ଯେଉଁ ମଶାଲ ଶୋଭାଯାତ୍ରା ଆଜି ମାନ୍ତ୍ରି ଗ୍ରାମରୁ ଆରମ୍ଭ କରି ପଞ୍ଚାୟତ ସାରା ଆମେ ବୁଲି ଆସିଲୁ। ଆସିବାର କାରଣ ହେଉଛି ଆମର ଯେଉଁ ଶହୀଦମାନେ ଭାରତର ଯେଉଁ ଶହୀଦ ସୈନିକମାନଙ୍କୁ ପାକିସ୍ତାନ ନିମଭାବେ ହତ୍ୟା କଲା, ତା'ର ଦୃଢ଼ ଜବାବ ଦେବା ପାଇଁ ଆମେ ଓଡ଼ିଶାବାସୀ ତରଫରୁ ଯେଉଁ ଦୁଇ ଜଣଙ୍କୁ ମାରି ଦିଆଗଲା ତା ତରଫରୁ ସବୁ ନିନ୍ଦା କରିଛୁ। ନିନ୍ଦା କରି ବର୍ତ୍ତମାନ ଭାରତର ଯେଉଁ 44 ଜଣ ଶହୀଦ ହେଲେ ତା ପାଇଁ ଆମେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ସେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୃଢ଼ ପରିକ୍ରମା ନେଉ। ଆମେ ଓଡ଼ିଶାବାସୀ ତରଫରୁ ମାର୍ସାଇ ବ୍ଲକ ହିନ୍ଦୁଳା ଗ୍ରାମ ପଞ୍ଚାୟତରୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛୁ। ପଞ୍ଚାୟତ ମାଣ୍ଟିର ଗ୍ରାମର ଜଣେ ଅବସରପ୍ରାପ୍ତ ସୈନିକ କର୍ମଚାରୀ ମହେନ୍ଦ୍ର କୁମାର ମହାରଣା ଏବଂ ମୋର ଗ୍ରାମବାସୀ ତଥା ପଞ୍ଚାୟତବାସୀ ଆଜି ମଶାଲ ଯାତ୍ରା ଆଜି ଆମେ କରିଛୁ। ଆମର ଅତୀତରେ ଗତକାଲି ଯେଉଁ ବର୍ବରକାଣ୍ଡରେ ଆତଙ୍କବାଦୀମାନେ ପାକିସ୍ତାନ ସପୋର୍ଟ ଦେଇ ତାଙ୍କୁ ଯେଉଁଭଳିଆ ହତ୍ୟାକାଣ୍ଡ କରେଇଲା ଏବଂ ଯେଉଁ ମନୋଜ ବେହେରା ଏବଂ ପ୍ରଶାନ୍ତ ସାହୁ ଶହୀଦ ହେଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଆମର ପଞ୍ଚାୟତବାସୀ ଆମେ ପରିକ୍ରମା କରି 1 କିଲୋମିଟର ପରିକ୍ରମା କରି ଆମେ ତର୍ଜମା କଲୁ ଏବଂ ଭଗବାନ ପ୍ରାର୍ଥନା କରୁ ତାଙ୍କର ସଦ୍ଗତି ହେଉ ଏବଂ ତାଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଏବଂ ଏ ପ୍ରତିବାଦରେ ଆମେ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେବାକୁ ଚାହୁଁଛୁ ପଞ୍ଚାୟତବାସୀ ଯେ ଏମିତି ଦଣ୍ଡ ଦିଆଯାଉ ପାକିସ୍ତାନକୁ ଯେ ଜୀବନ ସାରା ସେ ମନେ ରଖିବେ, ତାଙ୍କୁ ବାର୍ତ୍ତାଳାପ ବା ପରସ୍ପର ବୁଝାପଣାରେ ନୁହେଁ ବନ୍ଧୁକର ଜବାବ ଦେବା ଦରକାର। କାରଣ ସେମାନେ ଯେଉଁ ଆତଙ୍କବାଦ ସୃଷ୍ଟି କରୁଛନ୍ତି, ଆଜି 50 ଲୋକ ମଲେ କାଲି 5 ଲୋକ ମରିବେ, ଦେଶକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ତେଣୁ ଜବାବ ଦିଆଯିବା ଉଚିତ, ଏହି ଆମେ ଆଶା କରୁଛୁ ଏବଂ ସମସ୍ତ ପଞ୍ଚାୟତବାସୀ ମାନ୍ୟ ଗ୍ରାମବାସୀ ଆଶା କରୁଛୁ ଏବଂ ଦାବି କରୁଛୁ ଯେ ପ୍ରଧାନମନ୍ତ୍ରୀ ଆ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏତିକି ଆମ ମାଣତୀର ପଞ୍ଚାୟତ ହିନ୍ଦୁଳିଆ ମାର୍ସାଇ ବ୍ଲକ, ଆଜି ଆମେ ଆମ ଦେଶରେ ଘଟିଥିବା ଗୋଟେ ଦୁଃଖଦ ଘଟଣାକୁ ନେଇ ଆମେ ପଞ୍ଚାୟତବାସୀ ଏକତ୍ରିତ ହୋଇଛୁ। ଆମର ମାନ୍ତ୍ରୀ ଗ୍ରାମ ଦେବତୀ କତୁରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ଆମେ ପଞ୍ଚାୟତ ବୁଲି ଆମେ ସମସ୍ତ ଶାନ୍ତିର ବାର୍ତ୍ତା ଦେଲୁ ଯେ ଆମ ଦେଶରେ ଶାନ୍ତି ଫେରିଆସୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେଉଁମାନେ ଜଘନ୍ୟ କାମ କରିଛନ୍ତି ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦୁଃଖର ବିଷୟ, ଦେଶ ପାଇଁ, ଭାରତ ପାଇଁ କିଏ ଆମ ବଳିଦାନ ହୋଇଛି ଓଡ଼ିଆ ପୁଅ, ଓଡ଼ିଆ ମାଟିର ସେ ସୁଯୋଗ୍ୟ ସନ୍ତାନ ପ୍ରସନ୍ନ ସାହୁ ଏବଂ ମନୋଜ କୁମାର, ସେଥିପାଇଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଭାରତ ସରକାରକୁ ସୂଚାଇ ଦେବାକୁ ଚାହୁଁଛୁ ଯେ ପଡ଼ୋଶୀ ଦେଶ ପାକିସ୍ତାନ ଯେଭଳି ଭାବରେ ଆତଙ୍କରାଜ ସୃଷ୍ଟି କରୁଛି ଭାରତ ଉପରେ, ତା'ର ଦୃଢ଼ ଜବାବ ଦେଉ ଏବଂ ଆବଶ୍ୟକ ପଡ଼ିଲେ ଯୁଦ୍ଧର ଡାକରା ଦିଅନ୍ତୁ। ଇଏ ବଜ୍ର ଶପଥ ନେଉଛୁ ଆମେ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ମୁରବୀମାନେ, ଛୋଟ ବଡ଼
ସମ୍ମାନୀୟ ପିଲାମାନେ ମଧ୍ୟ। କିନ୍ତୁ ଦୁଃଖର କଥା, ଓଡ଼ିଆ ପୁଅ ଯିଏ ଯବାନ ଶହୀଦ ହେଲା, ତା ପାଇଁ ଆମେ ତ ଅପୂରଣୀୟ କ୍ଷତି ସହୁଛୁ ଏବଂ ଦେଶ ପାଇଁ ଜୀବନ ଦେଇଛନ୍ତି, ସେଥିପାଇଁ ତାଙ୍କର ମହାନତା ଆଗରେ ଆମର ମୁଣ୍ଡ ନମସ୍ୟ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାମ୍ବାଦିକ ସଂଘ ତରଫରୁ କାଶ୍ମୀରର ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମାକ୍ଷାନଗର ଜଗନ୍ନାଥ ମନ୍ଦିର ପରିସରରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶହୀଦ ଯବାନ ଅମର ରହେ, ବୀର ଯବାନ ଅମର ରହେ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦ୍ଦାବାଦ ଆଦି ନାରାରେ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ, ବହୁ ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ, ସ୍ଥାନୀୟ ବାସିନ୍ଦା ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗଦେଇ ସହର ପରିକ୍ରମା କରିଥିଲେ। ଆତଙ୍କବାଦୀମାନଙ୍କର ଏପରି ବର୍ବର କାଣ୍ଡ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘର ସଭାପତି ହିମାଂଶୁ ଶେଖର ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ବରାଳ, ଅକ୍ଷୟ କୁମାର ନନ୍ଦ ଦାବି କରିଛନ୍ତି। କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଶହୀଦ ବୀର ଯବାନମାନଙ୍କୁ ରାଇକିଆ ଓ ବାଲିଗୁଡ଼ାଠାରେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିଭିନ୍ନ ସଂଗଠନ ଓ ରାଜନେତା। ରାଇକିଆଠାରେ ରାଇକିଆ ବୁଦ୍ଧିଜୀବୀ, ଯୁବକ, ମହିଳା ଏକାଠି ହୋଇ ହାତରେ କ୍ୟାଣ୍ଡେଲ ଧରି ବୀର ଯବାନ ଅମର ରହେ, ପାକିସ୍ତାନ ମୁର୍ଦ୍ଦାବାଦ ଆଦି ସ୍ଲୋଗାନ ଦେଇଥିବାବେଳେ ସେହିପରି ବାଲିଗୁଡ଼ା ପିଡବ୍ଲ୍ୟୁ ଛକରେ ବାଲିଗୁଡ଼ା ସାମ୍ବାଦିକ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର ଯୁବକମାନେ ଏକ କ୍ୟାଣ୍ଡେଲ ରାଲି କରି ନୀରବ ଶୋଭାଯାତ୍ରା କରି ସହର ପରିକ୍ରମା କରିବା ସହିତ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାଲିଗୁଡ଼ା କଂଗ୍ରେସ ଦଳ ତରଫରୁ 42 ଜଣ ଯବାନଙ୍କ ଶହୀଦ ପରିପ୍ରେକ୍ଷୀରେ କ୍ୟାଣ୍ଡେଲ ରାଲି ସହର ପରିକ୍ରମା କରାଯାଇଛି। ବିଜେପି ଦଳ ପକ୍ଷରୁ ମା ବରଳା ଦେବୀ ମନ୍ଦିରଠାରେ କ୍ୟାଣ୍ଡେଲ ଜାଳି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସାରା କନ୍ଧମାଳରେ ଶୋକର ଛାୟା ଖେଳିଯାଇଛି। ସାରା କନ୍ଧମାଳ ଏବେ ସ୍ତବ୍ଧ ହୋଇଯାଇଛି। ବାଲିଗୁଡ଼ାରୁ ମେହେରକାନ୍ଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜାମ୍ମୁ କାଶ୍ମୀର ସ୍ଥିତ ପୁଲୱାମା ସେକ୍ଟରରେ ଦେଶ ମାତୃକାର ସେବାରେ ନିୟୋଜିତ ଥିବା ସମୟରେ ଆତଙ୍କବାଦୀମାନଙ୍କ ବର୍ବରଚିତ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଅମରତ୍ୱ ପ୍ରାପ୍ତି ଉଦ୍ଦେଶ୍ୟରେ ମନ କିଣି ନେଲା କଳାଠାକୁର ଗ୍ରୁପ୍ ଓ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗୀତାଞ୍ଜଳି ପଣ୍ଡାଙ୍କ ତରଫରୁ ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗତର ନାଥ ଜଗନ୍ନାଥ ଶହୀଦମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ସେମାନଙ୍କର ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ ବୋଲି କାମନା କରିଥିଲେ। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଚିରିଡ଼ା ମାଳୀ ଗ୍ରାମର ଗ୍ରାମବାସୀମାନେ କାଶ୍ମୀରରେ ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଜିରିଡ଼ାମାଳି ଛକ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରା ମାଧ୍ୟମରେ ରାଧାକୁଞ୍ଜ ଛକ ଦେଇ ଜିରିଡ଼ାମାଳି ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀମାନେ ଏକ ନୀରବ ପ୍ରାର୍ଥନା କରିବା ସହ ଆତଙ୍କବାଦୀମାନଙ୍କ କାର୍ଯ୍ୟକଳାପ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଠିକ୍ ସେହିପରି କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଗୁରୁଜୀ ଗୁରୁମା ଛାତ୍ରଛାତ୍ରୀମାନେ ଶହୀଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବିଦ୍ୟାଳୟ ପରିସରରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ସହ ଦୀପାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।